धक्का लगाएगा बे। ये ऑटो स्टार्ट है, ये पहला ऑटो था, उसको हेलीकॉप्टर बनाया। ଦୁର୍ବଳା ନାରୀପତି ଯିଏ ନାଇଁ ସେ ଯାହା କହୁଛନ୍ତି, କିନ୍ତୁ ଆମ ଭଳି ନାରୀମାନେ ରହିକି ଏ ଜାଗରଣ କରୁଛନ୍ତି ଯେ ଯୋଉ ବାଡ଼ିପୁଡ଼ା ମାନେ ଏମିତି କରିବେ ତାକୁ ଫାଡ଼ି ଦେବି। ଆରେ ନାଇଁ, ଆପଣଙ୍କ ଭଳି ସାହସୀ ନାରୀ ଦରକାର, କାରଣ ସମାଜରେ ସମସ୍ତେ ଦୁର୍ବଳ ହେଇଗଲା। ଆପଣ ଚୋରି କରି ଅନେକ ଥର ମାଡ଼ ବି ଖାଇଛନ୍ତି, କିନ୍ତୁ ମାଡ଼ ଖାଇବା ପରେ ମଧ୍ୟ ଆପଣ ସୁଧୁରୁ ନାହାନ୍ତି। ଚୋରି କମ କରିଛି, ଖାଇଛି ଅଧିକା, ମାଡ଼ ଅଧିକା ଖାଇଛନ୍ତି, ତାପରେ ବି ଆପଣ ଛାଡ଼ି ନାହାନ୍ତି। ମାନେ ଗୋଟେ ଚୋରି କରିଥିଲି, ମତେ 3 ବର୍ଷ ଯାଏ ଯେତେବେଳେ ଦେଖିଲେ ତାଙ୍କ ଘର ଲୋକ ପିଟିଲେ। ସଲା ଆଜିକାଲି ତ ସବୁ ଜିନ୍ସ ପିନ୍ଧିଲେ ରେ, ଟୁକେଲ ବିହା ହେଇଛେ କି ନାଇଁ କେନ୍ତା ଜାଣିବୁ। ଦାଦା କାଁ ହେଲା ଯେ? କାଁ ବୋଲେ ଭଞ୍ଜା, ଯେନ୍ ଟୁକେଲ ବିହା ହେଇଛେ ତାକେ ପ୍ରପୋଜ ମାରିଦେ, ଯେ ତାର ହଜବେଣ୍ଡ ଧୁମାଲ ପିଟିଲା ହେ। ସେ ଦାଦା ଆର୍ ଗୁଡ଼େ ସେଟିଂ କର ନ। ଜୁହାର ଭଞ୍ଜା ଇ ନାରୀ ମାୟାକେ। ए बाबा, एक और झकास चीज दिखाओ क्या? हाँ, इधर आ। किधर है गोली? हाँ, किधर लगा? किधर? किधर लगा? किधर लगा? ये बगुबग तांगरे केड़ी भी। ये मौत टिके के झूला रे। सॉरी। ରିଫାଇନ୍ ତେଲ ଥି ଛାଣୁଛୁ ଆଜି, ଚାଲ ତତେ ମୁଇଁ ସୋରିଷ ତେଲ ଥି ନାଇଁ ଛାଣି ଦେବି ବୋଲେ। ଉତ୍ତର ହେଲା, ମୋ ଭଳିଆ ନାରୀକୁ ସମ୍ମାନ ଦବା ଦରକାର। ୟା ଭଳିଆ ଉଦ୍ଧତ ଅଲକ୍ଷଣୀ ରହଡାଳି ତଣ୍ଟି ଚିପି ଦେଇ ଛାଉଛି। ହମାରୀ କମି ତୁମକୁ ମହସୁସ ହୋଗି ଭିଗା ଦେ।